ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। କ'ଣ ଆପଣ ବି ଉଚ୍ଚ ରକ୍ତଚାପକୁ ନେଇ ଚିନ୍ତିତ ଅଛନ୍ତି କି? ଯଦି ହଁ, ତାହେଲେ ଆପଣାନ୍ତୁ ଏହି ଉପାୟ। ଏହି ଉପାୟକୁ ଆପଣାଇବା ଦ୍ୱାରା ଆପଣ ନିଶ୍ଚୟ ସୁଫଳ ପାଇପାରିବେ। ବର୍ତ୍ତମାନର ପରିବର୍ତ୍ତିତ ଜୀବନଶୈଳୀ ସ୍ୱାସ୍ଥ୍ୟ ଉପରେ ବେଶ୍ ପ୍ରଭାବ ପକାଉଛି। ଖରାପ ଖାଦ୍ୟ ଖାଇବା ଏବଂ ଉଚ୍ଚ ରକ୍ତଚାପ ସମସ୍ୟା ସହିତ ଆହୁରି ଅନେକ ରୋଗ ଦେଖିବାକୁ ମିଳୁଛି। ତେଣୁ ଶରୀରରେ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବା ନିହାତି ଆବଶ୍ୟକ ହୋଇପଡ଼ିଛି। ତେବେ ଆସନ୍ତୁ ଜାଣିବା ଏପରି କିଛି ଖାଦ୍ୟ ସମ୍ପର୍କରେ, ଯାହା ଆପଣଙ୍କ ରକ୍ତଚାପକୁ ନିୟନ୍ତ୍ରିତ କରିବାରେ ସହାୟତା କରିବ। ଆପଣଙ୍କ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ପ୍ରଥମ ଲାଭକାରୀ ଖାଦ୍ୟଟି ହେଉଛି ଓଟ୍ସ। ଏହାକୁ ସେବନ କରିବା ସହିତ ବଜାରରେ ମିଳୁଥିବା ପ୍ୟାକେଟରେ ଭର୍ତ୍ତି ଖାଦ୍ୟ, ପ୍ରୋସେସ୍ଡ ଖାଦ୍ୟ ଓ ରିଫାଇନ୍ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଆପଣଙ୍କ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାର ସବୁଠାରୁ ରାମବାଣ ଉପାୟ ହେଉଛି ସବୁଜ ପନିପରିବା। ସବୁଜ ପନିପରିବାରେ ଅନେକ ଉପକାରିତା ରହିଛି। ଏଗୁଡ଼ିକରେ ଭରପୁର ମାତ୍ରାରେ ପୋଟାସିୟମ୍ ଭରି ରହିଥାଏ, ଯାହା ରକ୍ତଚାପ ନିୟନ୍ତ୍ରଣ କରିବାରେ ସହାୟକ ମଧ୍ୟ ହୋଇଥାଏ। ସେଥିମଧ୍ୟରୁ ଟମାଟୋ, ଆଳୁ, ବିଟ୍, ମିଠା ଆଳୁ, ରସୁଣ, ତରଭୁଜ, କଦଳୀ, ଆଭୋକାଡୋ, କିୱି, ଅଙ୍ଗୁର, କମଳା ଆଦିରେ lycopene, potassium, nitric acid, magnesium, vitamin C ଏବଂ ଏନ୍ଥୋସିଆନିନ୍ ନାମକ ପୋଷକ ତତ୍ତ୍ୱ ଭରି ହୋଇ ରହିଥାଏ। ଏହି ସମସ୍ତ ପୋଷକ ବା ନ୍ୟୁଟ୍ରିଏଣ୍ଟ ଶରୀରରେ ରକ୍ତଚାପକୁ ନିୟନ୍ତ୍ରଣ କରିଥାନ୍ତି। ଏହା ସହିତ ଯଦି ଆପଣ ଶୋଇବା ଆଗରୁ ଥଣ୍ଡା ପାଣିରେ ଗାଧୋଇବେ, ତ ଏହାର ମଧ୍ୟ ଆପଣଙ୍କ ଶରୀର ପ୍ରତି ଅନେକ ଲାଭକାରୀ ଗୁଣ ରହିଛି। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନ ଅନୁଯାୟୀ, ଏହା ଶରୀରର ତାପମାତ୍ରାକୁ କମ୍ କରିଥାଏ ଓ ଭଲ ନିଦ୍ରା ହେବାରେ ସହାୟତା ମଧ୍ୟ କରିଥାଏ। ଏକ ସୁଖଦ ନିଦ୍ରା ଆପଣଙ୍କ ଚିନ୍ତା ଓ ରକ୍ତଚାପ ହ୍ରାସ କରିବାରେ ଯଥେଷ୍ଟ ଲାଭକାରୀ ହୋଇଥାଏ। ଯଦି ଆମ ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତ ଆମ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।